ହରିଓମ। ଆଜି ଆମେ ସମସ୍ତେ ଗୋଟେ ଗପ ଶୁଣିବା, ହେଲା? ସମସ୍ତେ ଭଲ ଅଛ ନା? ହଁ, ହଉ, ଠିକ ଅଛି। ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ମୁଁ ତମକୁ ଆଜି ଗୋଟେ ଗପ କହିବି ଠେକୁଆ ଆଉ କଇଁଛ ଭିତରେ। ସମସ୍ତେ ଠେକୁଆ ଦେଖିଛ? ଦେଖିଛ ନା? ହଁ। କଇଁଛ, କଇଁଛ କୋଉଠି ରୁହେ? ପାଣିରେ ରୁହେ। ଆଉ ଠେକୁଆ? ଠେକୁଆ ଜଙ୍ଗଲରେ ରୁହେ, ହେଲା? ତ ଆମେ କଣ କରିବି, ମୁଁ ଆଜି ଗୋଟେ ଗପ କହିବି, ତମେ ସମସ୍ତେ ମନ ଦେଇକି ଶୁଣିବା। ଏ ଗପ ଆମେ ଚିତ୍ରକାରରେ ଦେଖିବା। ଏ ଚିତ୍ରରେ ସମସ୍ତେ ଆମେ ଗପ ଦେଖିବା, ହେଲା? ଗପ ଶୁଣିବା, ଚିତ୍ର ବି ଦେଖିବା। ଗୋଟେ ଜଙ୍ଗଲ ଥିଲା, ହେଲା? ଜଙ୍ଗଲରେ ଗୋଟେ ଠେକୁଆ ରହୁଥିଲା। ଠେକୁଆ କଣ କରେ? ପ୍ରତିଦିନ ଗୋଟେ ଝରଣା, ଜଙ୍ଗଲ ପାଖରେ ଗୋଟେ ଝରଣା ଥିଲା। ସେ ଝରଣାକୁ ପ୍ରତିଦିନ ଠେକୁଆ ପାଣି ପିଇବାକୁ ଯାଏ। ସେ ଝରଣାରେ ଗୋଟେ କଇଁଚ ରହୁଥିଲା। ଦେଖ, ସେଠି ଠେକୁଆ ଆଜି ପାଣି ପିଇବାକୁ ଆସୁଛି କି ନାହିଁ? ଏଠି ଝରଣାରେ ଗୋଟେ କଇଁଚ ବି ଅଛି। ତ ଠେକୁଆ ଯୋଉ ପ୍ରତିଦିନ ପାଣି ପିଇବାକୁ ଆସେ, କଇଁଚ ସହ ଠେକୁଆ ସାଙ୍ଗ ହେଇଗଲା। କଇଁଚ ଠେକୁଆ ଦି ଜଣ ଯାକ ସାଙ୍ଗ ହେଇଗଲେ। ତ ଠେକୁଆ କଣ କରେ? ଖୁବ ଜୋରରେ ଦୌଡେ। କଇଁଚ ଧୀରେ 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 ଚାଲେ। ସେଥିପାଇଁ ଠେକୁଆ ମନରେ ବହୁତ ଗର୍ବ। ସେ ମାନେ ଜୋରରେ ଦୌଡୁଥିବାରୁ ତା ମନରେ ବହୁତ ଗର୍ବ। ସେ କଣ କଲେ, ଦିନେ ଠେକୁଆ କଇଁଚକୁ କହିଲା, ଏଇ ସାଙ୍ଗ ହେଇ ଦେଖ, ଠେକୁଆଟା ଦିନେ କଇଁଚକୁ କହୁଛି, "ସାଙ୍ଗ, ଆମେ କାଲି ଦୌଡା ଦୌଡି ପ୍ରତିଯୋଗିତା କରିବା। ସେ ସାମ୍ନାରେ ଯୋଉ ଆଗରେ ଯୋଉ ତାଳ ଗଛ ଦେଖା ଯାଉଛି, ସେ ତାଳ ଗଛକୁ ଯିଏ ଫାଷ୍ଟ ଯାଇକି ଛୁଇଁ ଦବ, ସେ ଜିତିବ।" ତାପରେ ଠେକୁଆ କଥାରେ କଇଁଚ ରାଜି ହେଲା। ତ ସେ କଣ କଲେ, ତାପରେ ଦୌଡା ଦୌଡି ଆରମ୍ଭ, ପ୍ରତିଯୋଗିତା ଆରମ୍ଭ କଲେ। ଠେକୁଆ ଖୁବ ଜୋରରେ ଦୌଡିଗଲା, କିନ୍ତୁ କଇଁଚ ଧୀରେ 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 ଚାଲିଲା। ଠେକୁଆ କିଛି ବାଟ ଦୌଡିଗଲା। ପଛକୁ ଯେତେବେଳେ ଦେଖିଲା, କଇଁଚ ବହୁତ ଦୂରରେ ଅଛି। ତାକୁ ତା ପାଖକୁ ଆସିବା ପାଇଁ ବହୁତ ସମୟ ଲାଗିବ। ତ ଠେକୁଆ କଣ କହିଲା? କହିଲା, "ଏଇ ପାଖ ଏଇଠି ତ ଗୋଟେ ଗଛ ଅଛି, ତାର କେତେ ଛାଇ, ଏଠି ବହୁତ ଥଣ୍ଡା ଲାଗୁଛି। ମୁଁ ଏ ଗଛ ଛାଇରେ ଟିକେ ବସି ପଡେ। କଇଁଚ ଆସିବା ଭିତରେ ମୁଁ ପୁଣି ଯାଇକି ଗଛ ଛୁଇଁ ଦେବି।" ସେ ଦେଖ, କଇଁଚ ଠେକୁଆ କଣ କରୁଛି? ଏ ଗଛ ଛାଇରେ ଏଠି ବସିଛି। ବସୁ ବସୁ ତାକୁ ନିଦ ଲାଗିଛି। ସେ ଥଣ୍ଡାରେ ସେ ନିଦ ଲାଗି ଠେକୁଆ କଣ କରୁଛି? ଶୋଇ ପଡିଛି। ସେ ଗଛ ଛାଇରେ ଠେକୁଆ ଶୋଇ ପଡିଛି। ତ କଣ ହେଇଛି ତାପରେ? କଇଁଚ ଧୀରେ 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 ଯାଇ ତାଳ ଗଛ ପାଖରେ ପହଞ୍ଚିଗଲା। ଠେକୁଆ ସେମିତି ଶୋଇଛି। ଯେତେବେଳେ ଠେକୁଆର ନିଦ ଭାଙ୍ଗିକି ପଛକୁ ଦେଖିଦେଲା, କଇଁଚ ଆଉ ନାହିଁ। ସିଧା ଜୋରରେ ଦୌଡ଼ିଲା। ଜୋରରେ ଦୌଡ଼ିକି, ଯେତେବେଳେ ଜୋରରେ ଦୌଡ଼ିଲା, ଯାଇକି ଦେଖିଲା କଇଁଚ ତାଳ ଗଛ ପାଖରେ ପହଞ୍ଚି ସାରିଛି। ଏଥିରେ ଆମେ ଜାଣିଲେ ଯେ କଇଁଚ କଣ ଜିତିଲା, କିନ୍ତୁ ଠେକୁଆ ହାରିଗଲା। ଯେ ସେ ଧୀରେ ଧୀରେ ଯାଇ ପଛେ କଇଁଚ ତା କାର୍ଯ୍ୟସ୍ଥଳରେ ପହଞ୍ଚି ପାରିଛି। ତ ସେଥିପାଇଁ ଆମେ କୌଣସି କଥାକୁ ଆମେ ନିଜକୁ କେବେ ଆମେ ଗର୍ବ ମନେ କରିବା ନାହିଁ।